ଜୟ ଜଗନ୍ନାଥ ସାଙ୍ଗମାନେ। ଦିନେ ବୋଉ ତାର କ'ଣ କରିଛି ନା, ସେ ତାଙ୍କର ବସିକି ତାଙ୍କର ଜୟ ଜଗନ୍ନାଥ ଟିଭି ଦେଖୁଥିଲେ। ଏମିତି ଟିଭି ଦେଖୁ ଦେଖୁ ହଠାତ୍ ସିଆ ମୋତେ କହିଲେ, "ପନୁ, ଯିବା ପୁରୀ ବୁଲିବା ପାଇଁ ଥରେ।" ତ ମୁଁ କହିଲି, "ହଉ, ଯିବା।" ତା ପୂର୍ବରୁ କ'ଣ ହେଇଛି ନା, ମୁଁ ଯାଇକି ପୁରୀ ଯାଇକି ବୁଲି ଆସିଥିଲି ଶୀତ ଦିନରେ। ତ ଯେତେବେଳେ ମୁଁ କହିଲି, "ବୋଉ, ଯିବୁ କି ବୁଲିବା ପାଇଁ?" ତ ତା ପୂର୍ବରୁ ମୁଁ ବୋଉ କହିଲି, "ପୁରୀ ଯିବୁ?" ତ ବୋଉ କହିଲା, "ନା, ଶୀତରେ ଯାଇ ହେବନି, ବହୁତ ଅସୁବିଧା ହେବ।" ତ ମୁଁ କହିଲି, "ହଉ, ଠିକ୍ ଅଛି, ତାହେଲେ ଶୀତ କମୁ, ତାପରେ ଶୀତ କମିଲେ ଯିବା।" ଆଉ ତାପରେ ଶୀତ କମିଗଲା। ଶୀତ କମିଲା ପରେ ମୁଁ ସୋନାଲି ଆଉ ସୋନାଲି ବାପା ମାଆକୁ କହିଲି, "ଚାଲ ଯିବା ପୁରୀ ବୁଲିବା ପାଇଁ।" ଆଉ ସିଏ ମନା କଲେ, "ଏବେ କାମ ଅଛି, ତ ଧାନ କଟାକଟି ଅଛି, ଏସବୁ କାମ ଅଛି, କାମ ସରୁ, ତାପରେ ଆମେ ଯିବା।" ତ କାମ ସରୁ ସରୁ ତାଙ୍କର କାମ ସରିଲାନି ଯେ, ଯାଇକି ମାନେ କାମ ସରିଲା ବେଳକୁ ସେତେବେଳେ ଖରାଦିନ ଆସିଗଲା। ତ ଖରାଦିନେ ମୁଁ ଭାବିଲି, ଚାଲ ଏବେ ଯିବା। ତ ସୋନାଲି ବାପା କହିଲେ କି, ଏବେ ବହୁତ ଖରା ହେଉଛି, ଆଉ କେମିତି କ'ଣ ଯିବା, ଖରାରେ ବୁଲି ହେବନି। ମୁଁ କହିଲି, ତ ସେମିତି ହେଲେ ତ ଆମେ ଖରାଦିନ ସରିଲା ପରେ ପୁଣି ରଥଯାତ୍ରା ଆସିବ, ପୁଣି ଶୀତ ଆସିଯିବ, ପୁଣି ସେମିତି ହେଲେ ଆମେ ଯାଇପାରିବାନି। ଯାଉ ମୁଁ ତାଙ୍କୁ ଜବରଦସ୍ତ କହିକି ମନେଇଲି, ତ ସେସବୁ ରାଜି ହେଲେ ଯିବା ପାଇଁ। ତ ବାପାଙ୍କୁ ମନେଇଲି, ବାପା ରାଜି ହେଲେ। ତାପରେ ମୁଁ ଟିକେଟ୍ ବି ମିଳୁନଥିଲା ମୋତେ ଯେଉଁ ଟ୍ରେନରେ ଯିବା କଥା। ତ ମୁଁ ଟିକେଟ୍ ମୋର ବୁକ୍ କରିବାର ଥିଲା ଗାଧୁଆବେଳେ, ଯେଉଁ ଧଉଳି ଏକ୍ସପ୍ରେସ୍ ଯାଉଛି 2:45 ଭଦ୍ରକରୁ, ମୋର ସେଇ ଟ୍ରେନଟା ବୁକ୍ କରିବାର ଥିଲା। କିନ୍ତୁ କ'ଣ କେଜାଣି କେମିତି କ'ଣ ହେଲା, ସେ ମୋତେ ଲାଗୁଛି ଠାକୁରଙ୍କ ମାୟା, ସେ କ'ଣ ଟୋଟାଲି ସେ ଟିକେଟ୍ ଆଉ ଧଉଳିରେ ବୁକ୍ ହେଇଗଲାନି, ଏଇଟା ଟୋଟାଲି ୱେଟିଂ ହେଇଗଲା। ତାପରେ ମୁଁ କହିଲି, ନା, ହବନି। ତାପରେ ମୁଁ ରାତିରେ ଗୋଟେ ଯାଉଛି ବୈଦ୍ୟନାଥ ଏକ୍ସପ୍ରେସ୍ ପୁରୀକି। ତ ମୁଁ କହିଲି, ଯାହା ହଉ ନା କାହିଁକି ମୁଁ ଏଇଟା ଟିକେଟ୍ ବୁକ୍ କରିବି। ତ ଯାହା ହଉ, ମୁଁ ସେଇଟାରେ ମୁଁ ଟିକେଟ୍ ବୁକ୍ ହେଇଗଲା। ତ ଟିକେଟ୍ ବୁକ୍ ହେଇସାରିଲା ପରେ ତାପରେ ସେଟା ଆରାମସେ ଆମେ ରାତିର ଟ୍ରେନ୍ ଚଢ଼ିଲୁ ରାତି 10:30ରୁ। ତ ସକାଳେ ଆମେ 3ଟା 4ଟା ବେଳକୁ ପହଞ୍ଚି ଯାଇଥିଲୁ। ତ 3ଟା 4ଟା ବେଳେ ପହଞ୍ଚିଲା ପରେ ମୁଁ ଭାବୁଛି, ମୋର ସବୁଠାରୁ ଡର ଏଇଆ ଥିଲା ଯେ ଆମ ଗାଁରେ ଏଇଠି ପ୍ରବଳ ଯେମିତି ଖରା ହେଉଛି, ଆମ ଗାଁ ସବୁଆଡ଼େ ଖରା ହେଉଛି। ତ ମୁଁ ଭାବିଲି, ପୁରୀରେ ବି ସେମିତି ଖରା ହବ, ପ୍ରବଳ ଖରା ହବ, କେମିତି କ'ଣ ବୁଲିବି? ତ ମୁଁ ସେଇଟା ମୋର ବହୁତ ଟେନସନ୍ ଥିଲା। ତ ଯାହା ହଉ, ମୁଁ ଯେତେବେଳେ ସକାଳେ ପହଞ୍ଚିଲି 4ଟା ବେଳେ, ତ ପହଞ୍ଚିକି ସେଇଠି ବାପାଙ୍କର ବନ୍ଧୁବାନ୍ଧବ ଥିଲେ, ରିଲେଟିଭ୍ ଥିଲେ, ତ ଆଗରୁ କଣ୍ଟାକ୍ଟ କରିଥିଲି ତାକୁ। ତ ଆମେ ଯାଇକି ସେଇଠି ରହିଲୁ। ତାପରେ ଯେମିତି ସେଦିନ ବୋଧେ ଦର୍ଶନ କରିନଥିଲୁ, ବୋଧେ ଲେଟ୍ ହେଇଗଲା। ଆମେ ଭାବିଲୁ ସକାଳୁ ଭୋରୁ ଭୋରୁ ଯାଇକି ଦର୍ଶନ କରିବୁ, ଲେଟ୍ ହେଇଯାଇଥିଲା, କାରଣ ଟ୍ରାଭେଲ୍ କରିକି ଆସିଥିଲୁ ଗାଡ଼ିରୁ। ତ ସେଇଥିପାଇଁ ଦର୍ଶନ କରିପାରିଲୁନି। ତା ଦିନ ଆମେ ସକାଳୁ ସକାଳୁ ଭୋରୁ ଉଠିକି ଏ ଦର୍ଶନ କଲୁ। କିନ୍ତୁ ଯେଉଁଦିନ ଆମେ ପହଞ୍ଚିଲୁ, ମୁଁ ଭାବିଲି ବହୁତ ଖରା ହବ, ତ ବୁଲି ପାରିବୁନି। ତ କିନ୍ତୁ ସେଠି ପହଞ୍ଚିଲା ବେଳେ ସେଇଠି କାଉଁଳିଆ କାଉଁଳିଆ ପାଗ ଥିଲା। ହଁ, ସେଇଠି ପହଞ୍ଚିଲା ବେଳକୁ କାଉଁଳିଆ ପାଗ ଥିଲା। ତ ମୁଁ ଆକ୍ଚୁଆଲି ରହିଥିଲି ସେଇଠି 5 ଦିନ। 5 ଦିନ ଯାକ ବିଶ୍ୱାସ କରିବେନି, ପୁରା କାଉଁଳିଆ ପାଗ ରହିଥିଲା। ଆଉ ଟୋଟାଲି କାଉଁଳିଆ ପାଗ ବୋଲି କ'ଣ, ସେ ଆମର ସକାଳୁ 6ଟାରୁ 10ଟା ପର୍ଯ୍ୟନ୍ତ, ପ୍ରାୟ ସକାଳୁ 6ଟାରୁ 10ଟା ପର୍ଯ୍ୟନ୍ତ କାଉଁଳିଆ ପାଗ ରହିଥିଲା। ତାପରେ ଯେଉଁ ଖରାଟା ହୁଏ, କିନ୍ତୁ ସେ ଖରାଟା ଖରା ଆସେ, କିନ୍ତୁ ସେ ଖରାଟା କ'ଣ କାଟେନି, ମାନେ ପୁରା ନର୍ମାଲ ଥାଏ ପୁରା। ଏଇଠି କ'ଣ ଆମକୁ ଖରା ଜୋର କାଟେ, କିନ୍ତୁ ସେଇଠି ଖରାଟା ଏତେ କାଟେନି। ଆରାମସେ ତମକୁ ଜଣା ବି ପଡ଼ିବନି କି ତମେ ଖରା ଦିନେ ଆସିଛ ବୋଲି, ମାନେ ବୁଲିବା ପାଇଁ। ତ ସେଠି ଆରାମସେ ଖରାଦିନେ ବି ଯାଇହେବ, କିଛି ଅସୁବିଧା ନାହିଁ। ତ ଯାହା ହଉ, ଠାକୁରଙ୍କ ଦୟାରୁ ଏତେ ମାନେ କଷ୍ଟ ହେଲାନି। ଖରାରେ ବି ଆମକୁ ଜଣା ପଡ଼ିଲାନି ଖରା ବୋଲିକି, ଏତେ ଖରା ବୋଲି। ଆରାମସେ ବୁଲିପାରିଲୁ 5 ଦିନ। ଯେଉଁ 5 ଦିନ ଆମେ ରହିଥିଲୁ, ଏତେ ଖରା ବି କାଟିଲାନି ଆମକୁ। ଆଉ ସେଠି କ'ଣ କି, 6ଟାରୁ 10ଟା ପର୍ଯ୍ୟନ୍ତ କାଉଁଳିଆ ଥାଏ, ତାପରେ ଧୀରେ ଧୀରେ ସୂର୍ଯ୍ୟ ଆସେ। କିନ୍ତୁ ଯେଉଁ ସୂର୍ଯ୍ୟ କିରଣଟି ପଡ଼େ, ଏତେ କାଟେନି, ତମକୁ ଜଣା ବି ପଡ଼ିବନି ତମେ ଆସିଛ ଖରାଦିନେ ବୁଲିବା ପାଇଁ। ପୁରା ନର୍ମାଲ ଭଲ, ମାନେ ସକାଳ ସନ୍ଧ୍ୟା ସଦାବେଳେ ପୁରା ଥଣ୍ଡା ପବନ ବହୁଥାଏ। ଆଉ ଯେଉଁ 5 ଦିନ ମୁଁ ରହିଲି ପୁରୀରେ, ବହୁତ ଆନନ୍ଦ ଲାଗିଲା।